ସେତେବେଳେ ରାହୁଲକୁ ମାତ୍ର 2 ବର୍ଷ ହୋଇଥାଏ। ବାପାଙ୍କ କାନ୍ଧରେ ବସି ମେଳା ବୁଲିବାକୁ ଯାଉଥିଲା, ସାଙ୍ଗରେ ତାର ମା ମଧ୍ୟ ଥିଲେ। ରାହୁଲ ହଠାତ୍ କାନ୍ଧରେ ଛିଡ଼ା ହୋଇ ପଡ଼ି କହିଲା, ବାପା ଦେଖ ମୁଁ ତମଠାରୁ ବଡ଼ ହୋଇଗଲେଣି। ଏହା ଶୁଣି ବାପା ଟିକେ ହସିଦେଲେ ଆଉ କହିଲେ, ହଁ ସତରେ ତୁ ମୋଠାରୁ ବଡ଼ ହୋଇଗଲୁଣି। ମାତ୍ର ବାପା ତାର ଜାଣିଥିଲେ ତାର ପାଦ ଏଯାଏ ତାଙ୍କର କାନ୍ଧରେ ହିଁ ଥିଲା, ମାଟିରେ ନଥିଲା। ଆଉ ଏକଥା ମଧ୍ୟ କହିଲେ ଯେ ମତେ ଭଲରେ ଧରିଥିବୁ, ନହେଲେ ପଡ଼ିଯିବ। ତାପରେ ସେମାନେ ଯାଇ ମେଳାରେ ପହଞ୍ଚିଲେ। ବାପା ମା ଆଉ ରାହୁଲ ଠାକୁରଙ୍କୁ ପ୍ରଣାମ କଲେ, ମାତ୍ର ରାହୁଲକୁ ଦିଅନ୍ତି ଶୁଣୁନଥିଲା, କାହିଁକି ନା ମନ୍ଦିରରେ ବହୁତ ଭିଡ଼ ଥିଲା। ତାପରେ ପୁଣି ତାର ବାପା ତାକୁ କାନ୍ଧରେ ଉଠେଇଲେ ଓ ସେ କାନ୍ଧରେ ବସି ଠାକୁରଙ୍କୁ ପ୍ରଣାମ କରୁଥାଏ। ମାତ୍ର ସେତେବେଳେ ସେ ଜାଣିନଥିଲା ଯେ ସେ ଯାହାର କାନ୍ଧରେ ବସିଛି ସେ ହିଁ ତାର ଅସଲ ଠାକୁର। ତାପରେ ସେ ମେଳା ବୁଲିଲେ, ରାହୁଲ ପାଇଁ ଅନେକ ଖେଳଣା ମଧ୍ୟ କିଣାଗଲା। ରାହୁଲ ବହୁତ ଖୁସି ଥିଲା, ଖେଳଣା ପାଇଗଲେ ତ ପିଲାଙ୍କର ସବୁ ଖୁସି ମିଳିଗଲା ବୋଲି ଜାଣେ। ସେ ଗୋଟେ ବଲ୍କୁ ଗଡ଼େଇ ଦେଲା ଏବଂ ସେ ବଲ୍ଟି କିଛି ବାଟ ଗଡ଼ିଗଲା ପରେ ତାକୁ ପୁଣି ଗୋଟେଇବା ପାଇଁ ବଲ୍ ପଛରେ ଦୌଡ଼ିଲା ଏବଂ ଦୌଡ଼ୁ ଦୌଡ଼ୁ ଝୁଣ୍ଟି ପଡ଼ିଗଲା, ଜୋରରେ କାନ୍ଦିଲା। ତାର ମା ଟିକେ ସେହି ସମୟରେ ଜିନିଷପତ୍ର କିଣାକିଣିରେ ବ୍ୟସ୍ତ ଥିଲେ, କିନ୍ତୁ ବାପାଙ୍କର ନଜର ପୁରା ରାହୁଲ ଉପରେ ଥିଲା। ତାର ବାପା କହିଲେ, କିଛି ହେଇନି, ଉଠି ପଡ଼, ଏମିତି ବାରମ୍ବାର ପଡ଼ିଲେ ଦେହ ଟାଣ ହୁଏ, ଏବଂ ତାର ପାଖକୁ ନ ଯାଇ ଦୂରରୁ ଏମିତି ବାରମ୍ବାର କହୁଥାନ୍ତି। ଏହି ସମୟରେ ତାର ମା ଦୌଡ଼ି ଆସି ତାକୁ ଉଠେଇ କାଖେଇ ପକେଇଲେ, ତାପରେ ସେ ତୁନ ହେଲା। ଆଉ ତାପରେ ମା ଆଉ ବାପାଙ୍କ ଭିତରେ ଆରମ୍ଭ ହେଲା ଝଗଡ଼ା। ମା କହୁଥାଏ, ତମେ କେମିତିକା ଲୋକ ଯେ, ପିଲାଟା ପଡ଼ିଯାଇ କାନ୍ଦୁଛି ଅଥଚ ତାକୁ ଉଠଉ ନାହଁ, ଉଠେଇବା ତ ଦୂରର କଥା, ତା ପାଖକୁ ବି ଟିକେ ଯାଉନ, ତମେ ବାପା ନା ପଥର। ବାପା କହିଲେ, ଆଜି ତମେ ଥିଲ ଉଠେଇ ଦେଲ, ଆଉଁସି ଦେଲ, ମୁଁ ଉଠେଇ ଦେଇଥାନ୍ତି, ଆମେ ତ ସବୁଦିନେ ନଥିବା, ଏ ଦୁନିଆ ତ ଜମା ଭଲ ନୁହେଁ, ଜୀବନରେ ଯେବେ ବାରମ୍ବାର ସେ ଝୁଣ୍ଟୁଥିବ ସେତେବେଳେ ନା ତମେ ଥିବ ନା ମୁଁ, ତାକୁ ନିଜେ ହିଁ ପଡ଼ି ଉଠିବାକୁ ପଡ଼ିବ। ରାହୁଲ ଏବେ ବଡ଼ ହେଲାଣି, ଚାକିରିଟିଏ ମଧ୍ୟ କରିଛି, ମାତ୍ର ଯେତେବେଳେ ବି ଝୁଣ୍ଟି ପଡ଼େ ତାର ବାପାଙ୍କର ସେଇ ପଦେ କଥା ମନେ ପଡ଼େ। ମନେ ମନେ ଭାବୁଥାଏ, ବାପା ମୁଁ ଏତେ ଟାଣ ହେଇଯାଇନି ଯେ ତମ ବିନା ବଞ୍ଚିପାରିବି, ସେଦିନ ତମେ ଜାଣିଥିଲ ମୋ ପାଦ ମାଟିରେ ନଥିଲା, ମାତ୍ର ମୋ ସ୍ୱପ୍ନକୁ ନ ଭାଙ୍ଗିବା ପାଇଁ ମୁଁ ତମଠାରୁ ବଡ଼ ହେଇଗଲି ବୋଲି ମାନିନେଲ। ସତରେ ମା ଧରିତ୍ରୀ ହେଲେ ବାପା ଆକାଶ, ବାପା ଏକ ପାହାଡ଼ର ବିଶ୍ୱାସ। ତମର ସ୍ୱପ୍ନକୁ ସାକାର କରିବାକୁ ଯିଏ ସଦାବେଳେ ଚେଷ୍ଟା କରୁଥାଏ ସେ ବାପା।